प्रतिभा देखिबो ओडिसा। आज्ञा नमस्कार। नमस्कार आज्ञा। कोठु आछन्ती आपण माने सबु? दासपुर। कोठु सेटा? ए मळीपुरा पाखरे। पर एटी एटी गा ना? आज्ञा। अंधारु आबो। अंधारु। अच्छा अच्छा। आज्ञा। कोण करिवे आपण? हमर नदिया संकीर्तन नाम संकीर्तन होची। हां से पड़ जों ठिया जन से बाबू। एडा कोंचा बयस? हां ये पाकले लोग कोन जने राव जण जने से एतरे पाकळ बयस सहित मैच करजन से माने? आज्ञा आज्ञा। हां आज्ञा। कौन करिबे एटी नदिया? नदिया करिवो। बस बढ़िया चलो। जय रामकृष्ण स्वामी की जय। ଆପଣଙ୍କ ନାଁ କଣ? ଆଜ୍ଞା ଅଲେଖ ମୁଦୁଲି। ସବୁ ଗୋଟେ ଘର ବୋଧେ? ଆଜ୍ଞା ଆମର ସେଇଠି ଗୋଟେ ଗୋଷ୍ଠୀ। ହଁ ସେଇଠି ଗୋଷ୍ଠୀଟେ ଆଉ କଣ? ଆଜ୍ଞା। ଆପଣଙ୍କ ବୟସ କେତେ ହବ? ମୋତେ 60 ବର୍ଷ ହେଇଯିବ। 60। ଆପଣଙ୍କର କେତେ ହବ? 2 ନମ୍ବର ବାବୁ 50। ଆଜ୍ଞା 50 ନା? ଆପଣ 60 ବର୍ଷରେ ଗୋଟେ 6 ବର୍ଷ ଭଳିଆ ଡେଉଁଛନ୍ତି, ତାତିକି ଅଛନ୍ତି ପୁରା। ଆପଣ ଯିଏ ବୁଢା କହିବ ମୋତେ ଖାଲି ଟିକେ ଚିହ୍ନେଇ ଦେବେ, କିଏ ମୋତେ ଖାଲି ବୁଢା କହୁଛି ତା ତଣ୍ଟି ଚିପିଦେବି ମୁଁ, ତା ପୁରା ତାତିକି ଅଛନ୍ତି। ଏ ଟୋକା ମେସେଙ୍ଗା ଟୋକା ଏପଟେ ଅଛନ୍ତି ଦିଦାର୍ଶୀ, ଆପଣ ପୁରା ରୋଡ଼ ରୋଡ଼ କରୁଛନ୍ତି ପୁରା ବଢିଆ। କିନ୍ତୁ ସେଠି ଗଲେ କ'ଣ କରିବେ ଆପଣ? ସେମ୍ ଏଇଆ କରିବେ? ଆଜ୍ଞା ଭଜନ ଗଲେ ଆମର ଭଜନ ବି ଗାଇପାରିବୁ। ହଁ ଗୋଟେ ପଦ ଭଜନ ଗାଇଦେବି କି? ହଁ ଦେଇ ଦିଅନ୍ତୁ। କ'ଣ ବଢିଆ ଖେଳ ଆପଣ କରିବେ ଆଉ ନିଅନ୍ତୁ ପତାକା ନେଇ ଯାଅ। ରଙ୍ଗ ଗାଉଛି ଗୀତ ଆମ ତୁମେ ଶିଖିଛି ନାଚ ଦାସ କାଠିଆରେ ବଇଁସି ନନା ଆମ ଏରିଆ। ଆମେ ଦାସପୁର ମା ମଙ୍ଗଳା ଦାସପୁର ମନଳୀ ଆମ ପ୍ରତିଭା ସାରା ଓଡ଼ିଶା ସାରା ଓଡ଼ିଶା ବା ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।